Hello friends, welcome to my channel. ତ ଏଇଟା ଆପଣଙ୍କର ନୋଟିସ୍ ରହୁଛି ଆପଣଙ୍କ ଇଲେକ୍ସନ୍ ଉପରେ, ଯେଉଁ ଇଲେକ୍ସନ୍ ଯେଉଁ ଅଛି ଆଉ ଇଲେକ୍ସନ୍ କେଉଁ ତାରିଖ ଯାଏଁ ଆପଣଙ୍କର ରହିବ, ଆଉ ବହୁତ ଗୁଡ଼ିଏ ଆପଣଙ୍କ ରେଜଲ୍ଟ ଯେଉଁ ଅଛି ଆପଣଙ୍କ ରହିବାର ଏକ୍ଜାମ୍ ବି ରହୁଛି। ତ ସେ ମଧ୍ୟ ରେଜଲ୍ଟ ଆସିବ କି ନାହିଁ ଆପଣମାନଙ୍କର ମଧ୍ୟରେ ପ୍ରଶ୍ନ ରହୁଥିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁଟାକି ଆପଣଙ୍କର କୋର୍ଟ ନୋଟିସ୍, ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ, Government of Odisha Labour and ESI Department ତରଫରୁ ଆପଣଙ୍କର ଏଇଟା ରହୁଛି, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ଦେଇଛି। କ'ଣ ସବଜେକ୍ଟ ରହୁଛି? Simultaneous general election the Lok Sabha and Assembly constituency Odisha 2024, ଯେଉଁଟା ଆପଣଙ୍କ 13 ମେରେ ଆପଣଙ୍କର ଷ୍ଟାର୍ଟ ହେବ, ତାପରକୁ 1 ଜୁନ୍ ଯାଏ ଆପଣ ଯେଉଁମାନେ କହୁଥିଲେ। ଆ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆସିବା ନେଇକି ଆଶଙ୍କା ରହୁଛି। MPH female result ରହିଲାଣି, ଯେଉଁଟାକି ପିଲାମାନେ କହୁଥିଲେ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଆପଣମାନେ ଯଦି ଯାଇକି ବୁଝନ୍ତେ ଟିକେ ଭଲ ହୁଅନ୍ତା। ଆପଣଙ୍କୁ ମୁଁ କହିଛି, ଗ୍ରୁପରେ ବି କହିସାରିଛି। ତ ପିଲା ୟୁନିଟ୍ ହେଇକି ଯାଆନ୍ତୁ, ବୁଝନ୍ତୁ ରେଜଲ୍ଟ କେବେ ଆସିବ। ଯେଉଁ ଫାର୍ମାସିଷ୍ଟ ପିଲା ଅଛନ୍ତି, ତାଙ୍କ ଏକ୍ଜାମ୍ ବି କେବେ ହେବ ସେଇଟା ବି ବୁଝନ୍ତୁ, କାରଣ ଇଲେକ୍ସନ୍ ପରେ ହବ ନିଶ୍ଚିନ୍ତ, କିନ୍ତୁ ଏଟା ଲେଟ୍ ହେଇପାରେ। ଏକ୍ଜାମ୍ କଥା ମୁଁ ଯଦି କହିବି, ସିଓର ଆପଣଙ୍କର ଏକ୍ଜାମ୍ ହବ, ଯେହେତୁ ଆପଣମାନଙ୍କର ଇଏ ଅଛି। ରେଜଲ୍ଟ ବି ସିଓର ଆପଣଙ୍କର ଆସିବ, କିନ୍ତୁ ମେ ମାସରେ ଦେଇକି ପୁଣି ଆପଣଙ୍କ ଚେଞ୍ଜ କଲେ ପିଲାମାନେ ଆହୁରି ଡିପ୍ରେସନକୁ ପଳେଇବେ। ଆଉ ବୁଝନ୍ତୁ ସେଇଟା ଯାଇକି। ଏମ୍ପିଏଚ୍ ଫିମେଲ୍ ପିଲାମାନଙ୍କୁ କହୁଛି, ସେମାନେ ଯାଇକି ବୁଝନ୍ତୁ, ଯେଉଁଟାକି 1 ଜୁନରେ ଆପଣଙ୍କର ଇଲେକ୍ସନର ସବୁ ସରିଛି। ଆପଣଙ୍କର ଏଠି ଆପଣ ନୋଟିସ୍ ରହିଛି। ତ ଏଇଟା ନୋଟିସ୍ ଥିଲା। ଆଉ ଇଲେକ୍ସନ ଯେହେତୁ ଚାଲିଛି, ରେଜଲ୍ଟ ଆସିବ କି ନାହିଁ ସେଇଟା ପିଲାମାନଙ୍କ ମଧ୍ୟରେ ଆଶଙ୍କା ଥିବ। ତଥାପି ଆଜି 16 ତାରିଖ ହେଇଗଲାଣି, କୌଣସି ବି ଅପଡେଟ୍ ଆପଣଙ୍କର ଆସିନି। କାଲି ବି ଆପଣଙ୍କର ସବୁବେଳେ ଚେକ୍ ହେଉଛି ଓ ଟ୍ରିପଲ୍ ଏସ୍ ସି ୱେବସାଇଟ୍, କିନ୍ତୁ କୌଣସି ଅପଡେଟ୍ ବି ଆସୁନି ରେଜଲ୍ଟକୁ ନେଇକି। ତ ପିଲାମାନଙ୍କୁ କୁହାଯାଇଛି, ଗ୍ରୁପରେ ଜଏନ୍ କରନ୍ତୁ, ଆଉ ଗ୍ରୁପର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ସହିତ କଣ୍ଟାକ୍ଟ ବି ଚାଲିଛି। ଆଉ ଇଲେକ୍ସନ୍ ଯେଉଁ ଏଇସବୁ ତାରିଖ ମଧ୍ୟ ରହୁଛି, ତ ଆପଣମାନେ ଯାଇକି ଟିକେ ବୁଝନ୍ତୁ ଏଇ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିବ କି ନାହିଁ। ଆଉ ବହୁତ ସମୟ ଚାଲିଗଲାଣି, ବହୁତ ସମୟ ଆଉ ନା। ପୋଷ୍ଟିଂକୁ ନେଇକି କିଛି କହି ହେଉନି, ପୋଷ୍ଟିଂ ବି ଆପଣଙ୍କର ଲେଟ୍ କରିପାରେ। ତ ରେଜଲ୍ଟ ଦେବାକୁ ଏତେ ଲେଟ୍ ହେଉଛି, ପୋଷ୍ଟିଂ ଥିବେ ଆହୁରି ଲେଟ୍ ହେବ। ତ ଟ୍ରାଏ କରନ୍ତୁ ଯାଇକି, ଆପଣମାନଙ୍କ ରେଜଲ୍ଟଟା ବାହାରିଗଲେ ଆପଣଙ୍କ ପୋଷ୍ଟିଂ ଯେବେ ଦେଉଛି ଦେଉ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ରେଜଲ୍ଟଟା ବାହାରିଯିବା ନିହାତି ଦରକାର। ଆଉ ଏକ୍ଜାମ୍ ତ ଫାର୍ମାସିଷ୍ଟ ଏକ୍ଜାମ୍ ଜୁନ୍ ଆପଣଙ୍କ ରେଜଲ୍ଟ ଯେଉଁ ଇଲେକ୍ସନ୍ ପରେ ଅଛି, ତାର ହେବାକୁ ଚାନ୍ସ ରହୁଛି। ତ ପ୍ରିପାରେସନ୍ କରନ୍ତୁ। ତଥାପି ଯଦି ଆପଣ ଚାହୁଁଛନ୍ତି ବୁଝିବାକୁ, ଯାଇକି ଆପଣମାନେ ବୁଝିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ କି, ଯେଉଁଟାକି ଇଲେକ୍ସନକୁ ନେଇକି ଆପଣଙ୍କର ଏଇଟା ନୋଟିସ୍ ଅଛି। 1 ଜୁନରେ ଆପଣଙ୍କର ଇଲେକ୍ସନ୍ ସରିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ କି, ଏମ୍ପିଏଚ୍ ଫିମେଲ୍ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ କି। ଯାଇକି ଟିକେ ବୁଝନ୍ତୁ। ଏଲ୍ଟିର ପୋଷ୍ଟ କ୍ୟାନସେଲ୍ ଯେଉଁ ହେଉଛି, ସେଟାକୁ ଆଣିବାକୁ ଚେଷ୍ଟା କରନ୍ତୁ କେମିତି। ଆପଣଙ୍କର ଏଲ୍ଟି ପିଲାମାନେ ଯଦି ବି ଆପଣମାନେ ଦେଖୁଥିବେ, ତ ଆପଣମାନେ ଯାଇ ଚେଷ୍ଟା କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। ମୁଁ ଆପଣଙ୍କୁ ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଥିରେ ଆପଣ ଜଏନ୍ କରନ୍ତୁ। ତା ସହିତ ଏଏନ୍ଏମ୍ ପିଲାମାନଙ୍କ ପାଇଁ ଖାସ୍ କରି ତାଙ୍କ ଲିଙ୍କ୍ଟା ବି ଦେଇଦେବି, ସେମାନେ ଜଏନ୍ କରିନିଅନ୍ତୁ। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଯାଇକି ବୁଝନ୍ତୁ। ବହୁତ ସମୟ ଆପଣଙ୍କ ପଳେଇଲାଣି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ କି, ରେଜଲ୍ଟକୁ ନେଇକି ଆଉ ଏକ୍ଜାମ୍କୁ ନେଇକି ଆଉ ପୋଷ୍ଟକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.